ধ ধবেশৰ পাখৰে মধ্যাত্ৰি লাগিহে গজভোগ ইতিহাস সাক্ষী ৰ যা কি বা ধবলেশ্বৰ বিনা ভক্তৰে গজভোগ লাগি কৰা যায় আম পাখেৰে সেৱত অতি সিধাচখ আলোচনা হৈ যায় ভাইনা কয়ে কেনে গজভোগবাং পাখেৰে লাগি কৰ জে বাবা ধবেশৰ যিহেতু আজি ত্ৰয়োদশ চতুৰ্শ তিথিৰে সেই বিশ্বপ প্ৰচিদ্ধ বা অতি প্ৰিয় ভোগ গজভোগ লাগি কৰ স্বতন্ত্ৰ ভাৱেৰে পূজকস্বামী তৰফুৰু

ବାଳ ଭୋଗ ସହିତ ମଙ୍ଗଳାଳିତି ଖେଚୁଡ଼ି ଭୋଗ ଲାଗି କରାଗଲା ମଙ୍ଗଳାଅତି ଖେଚୁଡ଼ି ଭୋଗ ପରେ ପ୍ରଭୁଙ୍କୁ ଘର୍ଷଣ ଭୋଗ ଲାଗି କରାଗଲା ଫେଣ ପୁନର୍ବାର ସ୍ନାନ କରାଗଲା ପୁଣି ସ୍ନାନ ପରେ ପ୍ରଭୁଙ୍କୁ ବଡ଼ସିଂହା ବେଶରେ ଫେଣୁ ସଜିତ କରାଗଲା ଯେହେତୁ ତ୍ରୟୋଦୂ ଚତୁର୍ଶ ରହୁଛି ପୁନର୍ବାର ବଡ଼ସିଂହା ବେଶରେ ପ୍ରଭୁ ସଜିତ ହୋଇଥାନ୍ତି ଅତି ସୁନ୍ଦର ବେଶରେ ପ୍ରଭୁ ସଜିତ ହୋଇଛନ୍ତି ଏବଂ ତାଙ୍କର ଅତି ପ୍ରିୟ ଭୋଗ ଗଜମଣ୍ଡା ଭୋଗ ଆଜି ତ୍ରୟୋଦୂ ଚତୁଃ ସନ୍ଧ୍ୟରେ ଲାଗି କରାଗଲା ଆପଣ ଶୁଣୁଥିଲେ କେଉଁଭଳି ଭାବେ ବାବାଙ୍କ ପାଖରେ ଲାଗି କରାଯାଇଛି ଗଜ ଭୋଗ कटक जिल्ला धवलसर पीठर सुशान्त साहु अर्गस न्यूज।